ପରିସ୍ଥିତିରେ ଏ ବାହାଘରକୁ ମୁଁ ମାନି ନେଇ ପାରିବିନି। ମୋ କମ୍ପାନୀର ଗୋଟେ ମାମୁଲି ପିଅନ ହବ ଏ ମାନ୍ଧାତା ବଂଶର ଦ୍ୱାଇଁ? No, never. It is quite impossible. ମୁଁ ଅହିରାଜ, ଅହିମାନଙ୍କ ରାଜା ଆଇବିନି, ସିଧା ଗିଳି ଦେବି। ଷଡ଼ଯନ୍ତ୍ର ସବୁ ଚୁନା ହେଇଯିବ, ଚୁନା। ନମସ୍କାର। ସୂର୍ଯ୍ୟ ବାବୁ ଆପଣ? ଆଉ ମୋ 50 ଲକ୍ଷ ଟଙ୍କାର ଟେଣ୍ଡର କଥା କଣ ହେଲା? ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆପଣଙ୍କୁ ରିଲାକ୍ସ କରିଦେବି। କେମିତି ସୂର୍ଯ୍ୟ ବାବୁ, କେମିତି ରିଲାକ୍ସ କରିବେ? ଏପଟେ ଗୋଟେ ମାମୁଲି ପିଅନକୁ ମୋ ଭଉଣୀ ମୀରା ବାହା ବୋଲି ଜିଦ୍ ଧରୁଛି, ଆଉ ସେପଟେ 50 ଲକ୍ଷ ଦେଲା ପରେ ବି ମୋ ଟେଣ୍ଡରଟା ପାସ୍ ହେଇପାରୁନି। ଟେନସନ୍ ନିଅନ୍ତୁନି ସାର୍, ମୁଁ ଆପଣଙ୍କର ଦିଟା କାମ ଅତି ସହଜରେ କରିଦେବି। କିନ୍ତୁ କେମିତି? ଭେରି ସିମ୍ପଲ। ଆପଣଙ୍କ ଭଉଣୀ ମୀରାକୁ ମୋ ସହିତ ବାହା ଦେଇଛନ୍ତି। କିନ୍ତୁ ଏଥିରେ ମୀରା ରାଜି ହେଲେ ତ? ତାକୁ ରାଜି କରିବା ଦାୟିତ୍ୱ ଆପଣଙ୍କର। କେମିତି କଣ କରି ରାଜି କରାଇବେ ସେ କଥା ଆପଣ ଚିନ୍ତା କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ। ଠିକ ଅଛି। ମୀରାକୁ ମୋ ସହିତ ବାହା ନଦେଲେ ଆଗକୁ ଆପଣ ଟେଣ୍ଡର ପଇସାକୁ ହାତ ଛଡ଼ା ହେଇଯିବ। ଟେନସନ୍। ଏମିତି ହଉ, କାଣା ଠାରୁ ମୀରାକୁ ଦୂରେଇ ଦେବାକୁ ପଡ଼ିବ। ଆଉ ସୂର୍ଯ୍ୟ ସହିତ ମୀରାର ବାହାଘର ହେଇଗଲେ ମୋ ଟେଣ୍ଡର ଗୁଡାକ ଆପେ ଆପେ ପାସ୍ ହେଇଯିବ। ବାବୁ ନମସ୍କାର। କିଏ ପଡେଲା? କିଛି କାମ ଥିଲା? ବାବୁ ମୋର ଅସୁବିଧା ପଡ଼ିଯାଇଛି। କଣ ଅସୁବିଧା? ମୋର 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ। 2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ହଁ ବାବୁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମର 7 ପୁରୁଷର ଭିଟାପଟି ଖଣ୍ଡ ମିଳିବାକୁ ହେଇଯିବ। ମୋ ବାପାଟା ଆତ୍ମହତ୍ୟା କରିଦେବ। ମୁଁ ସତ କହୁଛି ବାବୁ, ମୋ ଭାଇ ପାଠ ପଢା ପାଇଁ 2 ଲକ୍ଷ ଟଙ୍କା ଆଣିଥିଲି। ଆପଣଙ୍କୁ କଥା ଦଉଛି, ମୋ ଭାଇ ଦରମା ପାଇଲେ ମୁଁ ଆପଣଙ୍କୁ ସୁଧମୂଳ କରି ସବୁ ସୁଝିଦେବି। ଠିକ ଅଛି, 2 ଲକ୍ଷ ଟଙ୍କା ମୁଁ ତତେ ଦେବି। ତା ବଦଳରେ ତୁ ମତେ କଣ ଦବୁ? ବାବୁ, ମୁଁ କଣ ଆପଣଙ୍କୁ ଅନ୍ୟରେ ପ୍ରତିପାଳିତ? କୁହନ୍ତୁ ବାବୁ, ଯାହା କହିବେ ମୁଁ ଦେବି। ତାହେଲେ ଶୁଣ, ତତେ ପାଣି ପୋଷି ମଣିଷ କରିଥିବା ଯୋଉ ବାପା, ତା ମୁଣ୍ଡରେ ହାତ ଦେଇ ନିୟମ କରି କରିବୁ। ମୁଁ ଯାହା କହିବି ରାଜି ହବୁ? ବାବୁ, ରାଜି ହବୁ ତ? ବାବୁ ତାହେଲେ ଶୁଣ, ମୋର ଟଙ୍କାଟା ମୋର ନିହାତି ଦରକାର। ତାହା ନହେଲେ ମୋ 7 ପୁରୁଷର ଭିଟାପଟି ଖଣ୍ଡ ମିଳିବାକୁ ହେଇଯିବ। ମୋ ବାପାର ନିୟମ ଦେଇ କହୁଛି, ଆପଣ ଯାହା କହିବେ ମୁଁ ସେଥିରେ ରାଜି। ତାହେଲେ ଶୁଣ, ପ୍ରଥମେ ତତେ ମୀରାକୁ ଭୁଲି ଯିବାକୁ ପଡିବ। ଆଉ ଦ୍ୱିତୀୟରେ ମୋ କମ୍ପାନୀ ଛାଡି ସବୁଦିନ ପାଇଁ ଚାଲିଯିବୁ। ରାଜି? ମୋ ପ୍ରସ୍ତାବରେ ରାଜି? ବାବୁ, ବାମନ ହେଇ ଚାନ୍ଦକୁ ହାତ ବଢେଇବାର ସ୍ୱପ୍ନ ମୁଁ ଦେଖିଥିଲି। ଏଥିପାଇଁ କେବଳ ମୀରାବାଦୀ ବାଧ୍ୟ କରିଥିଲେ। ମୁଁ ସତ କହୁଛି ବାବୁ, ମୁଁ 2 ଲକ୍ଷ ଟଙ୍କା ପାଇଲେ ମୁଁ ମୋ ପ୍ରେମକୁ ଭୁଲିଯିବି। ଏଠି ଆଉ କେବେ ବି ଆସିବିନି। ତାହେଲେ ଠିକ ଅଛି, ଅପେକ୍ଷା କର, ମୋ ଟଙ୍କା ନେଇ ଆସୁଛି।
घर छाड़ी चली जा का को पाइबा भाग्यर मनुष्य बहुत नुह माटीर मनुष्य को शरदर चांद धरी पाइब कहीं तमे मो से तमे करो सामान्य के जटका पई तमे मो भल पाइबा आजकल को भागीरथी चुपार कर बाबा नहीं चांद को हाथ पड़ी पर स्वप्न देखी मुझे तो कुछ मिला मुझे पर टका पाई तम भाई मान तमे जो त्याग करूछ तम भाई मान को तम त्यागर बोला बुझी तथापि मो भाई माने मो छातीर कलिसा मो जीवन मोर सब किछि क्षमा कर दो मैडम क्षमा कर दो।